ଚିକେନ୍ ବିରିୟାନୀ ଆଉ ଭେଜ୍ ବିରିୟାନୀ ଖାଇ ଖାଇ ଆଜି ଭାବିଲି, ନା, ଆଜି କିଛି ଟିକେ ଅଲଗା ବନେଇବି। ଆଜି ଟିକେ ଏଗ୍ ବିରିୟାନୀ ବନେଇବି। ୱେନେସଡେ ସ୍ପେଶାଲ୍ ଏଗ୍ ବିରିୟାନୀ। ତିନି ଜଣଙ୍କ ପାଇଁ ବନାଉଛି, ସେଇଥିପାଇଁ ଦୁଇ ଦୁଇଟା ଅଣ୍ଡା ଭାଗରେ ପକେଇ ଛଅଟି ଅଣ୍ଡା ନେଲି। ପ୍ରଥମେ ଅଣ୍ଡାକୁ ସିଝେଇଲି। ତାପରେ ମୁଁ ଏଠି ନେଇଯାଇଛି କିଛି ଚାଉଳ, ବାସମତୀ ରାଇସ୍, ଯେଉଁଟାକି ବିରିୟାନୀ ପାଇଁ ଏକଦମ ପରଫେକ୍ଟ। ଆଉ ଚାଉଳକୁ ମୁଁ ଏଠି ହାଲକା ହାଲକା କରି ଧୋଇକିନା ଦୁଇରୁ ତିନି ଥର ପାଣି ଗଡ଼େଇ ଦେଇ ସାରିଲା ପରେ ଆଉ ଧୋଇବିନି। ବାସ୍, ତାକୁ ଅଧଘଣ୍ଟେ ପର୍ଯ୍ୟନ୍ତ ପାଣିରେ ଏମିତି ଭିଜେଇକି ରଖିବି। ଅଣ୍ଡା ତ ଏଠି ପୁରା ସିଝି ଯାଇଛି। ଏବେ କ'ଣ କରିବା ନା, ଆଉ ଗୋଟେ ଜାଗାରେ କିଛି ପାଣି ନେଇକିନା, ଥଣ୍ଡା ପାଣି ନେଇକି ସେ ଅଣ୍ଡା ସବୁକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେଇ ପାଣିରେ ପକେଇକି ରଖିବା। କ'ଣ ପାଇଁ କହିଲେ ଦେଖି? ଅଣ୍ଡାର ଚୋପାଟା ଆରାମସେ ଛାଡ଼ି ଯାଇଥାଏ, ସେଇ ପାଇଁ। ଏବେ କିଛି ପିଆଜକୁ ମୁଁ କାଟିକି ନେଇଥିଲି ଆଉ ତାକୁ ତେଲରେ ପକେଇକିନା ଟିକେ ଫ୍ରାଏ କରିଦେବା। ଚାଉଳକୁ ବତୁରେଇବାର ଅଧଘଣ୍ଟା ହେଇଗଲାଣି। ତେଣୁ ମୁଁ ଏବେ କ'ଣ କରିବି ନା, ଗୋଟେ ଜାଗାରେ ପାଣି ନେଇକିନା ସେଥିରେ ଖଡ଼ା ମସଲା ଯେତିକି ସବୁ ପକେଇଦେବି। ତାପରେ ଗୋଟେ ଲେମ୍ବୁ ଚିପୁଡ଼ି, ଲୁଣ 2 ଚାମଚ ଦେଇ ଚାଉଳକୁ ପକେଇବି। ଆଉ ଗୋଟେ ମେନ୍ ଜିନିଷ ଭୁଲିଗଲେ ଯେ, ଘିଅ, ମାନେ ଗୁଆ ଘିଅ ଗୋଟେ ଚାମଚ ନିଶ୍ଚୟ ପକେଇବେ, ନହେଲେ ଫ୍ଲେଭର କୁଆଡ଼ୁ ଆସିବ? ବିରିୟାନୀ ଆଉ ଗୁଆ ଘିଅର ଯେଉଁ କମ୍ବିନେସନ୍ ନା, ଆହା ମସ୍ତ! ଆଉ ଏବେ ଚାଉଳଟା ପକେଇକି ଦୁଇଥର ହାଲକା ହାଲକା କରି ଏପଟ ସେପଟ ଚଲେଇଦେବା। ଏପଟେ ପିଆଜ ହେଇଗଲାଣି ଯେ, ହଉ, ଆମେ ଏବେ ପିଆଜକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ଆଉ ଅଣ୍ଡା ସବୁ ଯେଉଁ ମୁଁ ଥଣ୍ଡା ପାଣିରେ ପକେଇଥିଲି, ସେସବୁ ବହୁତ ଇଜିଲି ଆଉ ବହୁତ ନିଟଲି ଚୋପା ଛାଡ଼ି ଯାଇଛି। ଚାଉଳକୁ ତ ମୁଁ ଚେକ୍ କରିବାକୁ ଭୁଲି ହିଁ ଯାଇଛି। ଚାଉଳ ଏବେ ଏବେ 80% ପୁରା କୁକ୍ ହେଇଯାଇଛି। ସବୁ ଅଣ୍ଡାରୁ ଚୋପା ଛଡ଼ି ସାରିଲା ପରେ ସେଥିରେ ଟିକେ ଲୁଣ ଆଉ ଟିକେ ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇ ଟିକେ କଟ୍ ଲଗେଇ ଦେଇକିନା ଗୋଳେଇକି ତାକୁ ତେଲରେ ଟିକେ ସମୟ ଫ୍ରାଏ କରିନେବା। ଆଜି ଫାର୍ଷ୍ଟ ଟାଇମ୍ ମୁଁ ଏଗ୍ ବିରିୟାନୀ ବନେଇଥିଲି କଢ଼ାଇରେ। ଆଉ ଏଇଟା ମୁଁ ସୁଟ୍ କରିକି ରଖିଥିଲି, କିନ୍ତୁ ଭାବିଲି ଯଦି ଭଲ ଲାଗିବ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏତେ ଟେଷ୍ଟି ହେଇଥିଲା ଯେ ମୁଁ କହିପାରିବିନି। ସେଇଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି। ଆପଣମାନେ ନିଜେ ବନାନ୍ତୁ, ଖାଆନ୍ତୁ ଆଉ ଜାଣନ୍ତୁ କେମିତି ଟେଷ୍ଟ। ଆଉ ୟାକୁ ବନେଇବା ବହୁତ ଇଜି ଆଉ ବହୁତ ଜଲ୍ଦି ବି ହେଇଯାଇଥିଲା। ଏବେ ଏଗୁଡ଼ାକ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ତାକୁ ଏବେ କାଢ଼ି ଆଣିବି। ତାପରେ ମସଲାର ପ୍ରିପାରେସନ୍। ଏଗ୍ ଫ୍ରାଏ କରିଥିଲି, ଯେଉଁ ତେଲ ଟିକେ ବଞ୍ଚି ଯାଇଥିଲା, ସେଇ ତେଲରେ ମୁଁ ଏବେ କିଛି କଟା ପିଆଜ ପକାଇଲି। ପିଆଜ ହେଇସାରିବା ପରେ ଅଦା, ରସୁଣ ଆଉ ଟମାଟର ପେଷ୍ଟ ପକାଇଲି। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ, ଦୁଇ ତିନିଟା କଞ୍ଚା ଲଙ୍କା, କସୁରୀ ମେଥି ଆଉ କିଛି ଧନିଆ ଗୁଣ୍ଡ ପକାଇ ଭଲ ଭାବରେ ମସଲାକୁ କଷିଦେବି। ମସଲା ହେଇସାରିବା ପରେ ଜଷ୍ଟ ଟିକେ ପାଣି ଦେବି, କାହିଁକିନା ଯେମିତି ମସଲାଟା ତଳେ ଲାଗି ନଯାଉ। ଆଉ ଯେହେତୁ ମୁଁ ଏବେ ଏଗ୍ ସବୁ ପକାଇବି, ସେଇ ପାଇଁ ହାଲକା ପାଣି ଦେବି। ତାପରେ ମୁଁ ଅଳ୍ପ କିଛି ଚାଉଳ ନେଇ ପ୍ରଥମେ ସେଇ ମସଲାରେ ପକାଇ ଭଲ ଭାବରେ ଗୋଳେଇ ଦେବି। ତାପରେ ଆଉ ବାକି ସବୁ ଚାଉଳ ପକାଇବି ତା ଉପରେ। ଏମିତି କଲେ କ'ଣ ହୁଏ କି ନା, ମସଲାଟା ତଳେ ଲାଗିଯାଏନି ଆଉ ମସଲାର ଯେଉଁ ଫ୍ଲେଭରଟା, ସେଇଟା ଚାରିଆଡ଼କୁ ଯାଇଥାଏ। ଏବେ ସବୁତକ ରାଇସ୍ ଦେଇ ସାରିବା ପରେ କିଛି କଟା ଧନିଆ ପତ୍ର, ପୁଦିନା ପତ୍ର, କିଛି ଗୋଲମରିଚ ଗୁଣ୍ଡ, ଫ୍ରାଏଡ଼୍ ଅନିଅନ୍ ଆଉ କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଘିଅ ଦେଇକିନା 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ରଖିବି। ଦେନ୍ ଏଠି ପୁରା ପରଫେକ୍ଟ କୁକ୍ ହେଇଯାଇଛି। ସମସ୍ତଙ୍କୁ ବାଢ଼ି ସାରିବା ପରେ ମୁଁ ନିଜ ପାଇଁ ବାଢ଼ି ଦେଇଥିଲି, କାହିଁକିନା ମୁଁ ୟାକୁ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼୍ ଥିଲି। ଯେଉଁ ଫ୍ଲେଭର୍ ସେଠୁ ଆସୁଥିଲା, ଆଉ କି ୱେଟ୍ କରିହେବ? ତ ଚାଲନ୍ତୁ, ଫଟାଫଟ ବାଢ଼ି ନେଇକିନା ଖାଇବା। ତ ମୁଁ ତ ଚାଲିଲି ଖାଇବାକୁ। ନେକ୍ସଟ ସଣ୍ଡେ ଆପଣମାନେ ବି ବନାନ୍ତୁ, ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।